Stop the perky just to start a चलो थोड़े ध्यान दियो चलतु देखा सीताकुंड केमती रास्ता बहुत खतरा बहुत कष्ट करके जाऊँ देखु केमती लोक जाऊँ उपरकू चलो चलो पूरा जाम अच्छी देखु आम स्टाफ आसती ऑफिस बहुत जाम अच्छी बर्तमान आराम से चलो है जाओ जापर ना टोटाल साइड साइड आहरी 1 किलोमीटर पर किंतु चलिए 5 किलोमीटर बाट कष्ट हम 1 किलोमीटर बाट रहा कि बहुत कष्ट लगुच उपरकू जावाई उठिया भाया पैसा ना ये समय लेंबू सरबत दरकार था ग्लुकोन-डी ना केवल लेंबू सरबत देखु केते मजा होची हमरो सीताकुंड मजा नियंतु एवं आपण माने भी आसंतु देखंतु केमिति मजा लगुची ओहो एडी जीवा हैं एडी जीवा ना एबाडी जीवा एबाडी खाटा के ए गुटे गुटे एटा हाथी अभयारण्य सेपटे एपटे व्याघ्र अभयारण्य बन के उल्ले जीवा अजीवानी पुरु जेति गडे लेने ती उल्ले पारो चलतु ये देखु सीताकुंड ताले से उपरकू जावाई पड़ो उपरकू उपराड़े उपराड़े सेपटे उपराड़े घुरते पड़ो हाँ केड़ा हाँ चलो बहुत कष्ट लगुच माँ आसिक उठी हेनी देखु केमती रास्ता पूरा जंगल रास्ता आम जाऊे बर्तमान उपरकू उठा बहुत कष्ट लगुच उठा ना आपण भी आसतु सीताकुंड उपभोग करूँ पूरा नियारा भूक प्रबल जो लगे सका जावाई पड़ो
ଦେଖନ୍ତୁ ଏ ହେଉଛି ପୁରା ସୀତାକୁଣ୍ଡ ଲେବୁଲ୍ ଟେପ୍। ବହୁତ କଷ୍ଟ ଓହ୍ଲାଇବା ପାଇଁ। चलो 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 हे हे हेलो हाय ସାଙ୍ଗ ମିଳି हाय देखो तो हमर गोटे पुरा दोस्त मिल जाइए। ଆଚ୍ଛା ବ୍ଲଗ୍ କରୁଛୁ ନା बेटी केमती आसला आज है ना के ଗୋଟେ ବାର 10,000 ରିଟର୍ନ କରିବା। ସୀତାକୁଣ୍ଡର ତାତ୍ପର୍ଯ୍ୟ କ'ଣ? ସୀତାକୁଣ୍ଡର ତାତ୍ପର୍ଯ୍ୟ କ'ଣ? କୁହନ୍ତୁ କୁନ୍ ସାର୍ କ'ଣ ଦେଖିଲେ କ'ଣ କେମିତି ଲାଗିଲା? ବହୁତ ଭଲ ସୁନ୍ଦର ଜାଗା, କିନ୍ତୁ ପରିଶ୍ରମ କରିବାକୁ ପଡ଼ିବ ବହୁତ। ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଜାଗାଟି ବହୁତ ବହୁତ ମୋତେ ମାନେ ଏକ୍ସାଇଟେଡ଼ ଲାଗିଲା ଏ ଜାଗାଟା ଦେଖିକି। ମାନେ ଏତେ ସୁନ୍ଦର, କିନ୍ତୁ ପରିଶ୍ରମ ଅନୁଭବ କଲି ତ, କିନ୍ତୁ ବହୁତ ସୁନ୍ଦର ଲାଗିଲା। ଏ ଝରଣାର କୂଳେ କୂଳେ ମାନେ ବହୁତ ମାନେ ସୁନ୍ଦର ଲାଗିଲା। ଆଉ ଏ ଜାଗାକୁ ଆମେ ଆସିଛୁ ଫିଷ୍ଟ ପିକନିକ୍ କରିକି ଭୋଜି କରିକି ଖାଇ ଖୁଆଇକି ଯିବୁ। ଆମେ ସାଙ୍ଗସାଥିମାନେ ଆମେ ଆସିଛୁ, କିନ୍ତୁ ଆସିଛୁ ତ ହଁ, କିନ୍ତୁ ଏଇ ଜାଗାର ତାତ୍ପର୍ଯ୍ୟଟା ଆମେ ଏପର୍ଯ୍ୟନ୍ତ ବୁଝିପାରୁନୁ। ସୀତାକୁଣ୍ଡ ସମସ୍ତଙ୍କୁ ପ୍ରାୟ ପଚାରିଲୁଣି, ସୀତାକୁଣ୍ଡ ଏଠି କ'ଣ, ସୀତାକୁଣ୍ଡର ତାତ୍ପର୍ଯ୍ୟ କ'ଣ ଟିକେ ବୁଝାଅ ନା। କେହି ବି କୌଣସି ବି କିଛି କେହି କହିପାରୁନାହାନ୍ତି ଏ ବିଷୟରେ, ଟିକେ ଆମକୁ ଜଣାଉନାହାନ୍ତି। ଆଉ ଏଇ ହେଉଛି କଥା, ଟିକେ ମନ ଭିତରେ ଟିକେ କଷ୍ଟଟା ରହିଗଲା। ଆଉ ଏଇ ହେଉଛି କଥା। ଠିକ୍ ଅଛି ପ୍ରଦୀପ ସାର୍ କୁହନ୍ତୁ କେମିତି ଲାଗିଲା ସୀତାକୁଣ୍ଡ? ଭଲ ଲାଗୁଛି ଆଉ। ଖାଲି ଭଲ ଲାଗୁଛି ନା ଆଉ କ'ଣ ନିଆରା କ'ଣ କୁହ? ଉଠିବାକୁ କେମିତି ଲାଗିଲା? କଷ୍ଟ ନା ଭଲ? ଭଲ ଭଲ କଷ୍ଟ କିନ୍ତୁ ଏନ୍ଜୟ କରିବାକୁ ପଡ଼ିଲା। ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର ଏ ଜାଗା, ଏତେ ସୁନ୍ଦର ଲାଗୁଛି। ମାନେ ସବୁଜ ଶ୍ୟାମଳର ମାନେ ପୁରା ପରିପୂର୍ଣ୍ଣ। ଏଇଆ ହେଉଛି ଆଉ। ଖଟୁଆ ସାର୍ ଆଉ ମୋତେ ତ ବହୁତ ଭଲ ଲାଗିଲା। ବହୁତ ଭଲ ଲାଗିଲା। ପ୍ରଥମ ଥର ଆସିଛି, ସୀତାକୁଣ୍ଡ କେମିତି ଭଲ ଲାଗିଲା। ଠିକ୍ ଅଛି ଠିକ୍ ଅଛି, ଚାଲ ଆଗକୁ ଯିବା, କ'ଣ ଦେଖିବା ଆଉ ସବୁ କ'ଣ ଅଛି ଆଉ। ଆଗକୁ ଚାଲନ୍ତୁ। ଦେଖନ୍ତୁ ଏଇ ଯେଉଁ ଲେବୁଲ୍ ଟେପ୍ ଟପ୍ ପୁରା ଏଇଠି ପାଣି ବାହାରୁଛି। ଆସି ବର୍ତ୍ତମାନ ପହଞ୍ଚି ଯାଇଛି ପୁରା ଟପ୍ ଲେବୁଲ୍ରେ। ବହୁତ ଆନନ୍ଦ ଲାଗୁଛି, ବହୁତ ସାରା ଆନନ୍ଦ ଲାଗୁଛି। ଥ୍ୟାଙ୍କ ୟୁ। ଚାଲନ୍ତୁ ଆଉ ଆଗକୁ ଯିବା। ଦେଖନ୍ତୁ ଇଏ ଆମର ସାର୍ କେମିତି ଫଟୋ ଉଠାଉଛନ୍ତି, ପୁରା ନିଆରା ଫଟୋ। ଆପଣ ଆସନ୍ତୁ ଏବଂ ଏନ୍ଜୟ କରନ୍ତୁ ସୀତାକୁଣ୍ଡର କେମିତି ମଜା। ବହୁତ ସୁନ୍ଦର ଜାଗା ଇଏ। ଦେଖନ୍ତୁ ଆମ ସାର୍ କେମିତି ଫଟୋ ଉଠାଉଛନ୍ତି। ଆପଣ ବି ଆସନ୍ତୁ ଏବଂ ମଜା ନିଅନ୍ତୁ କେମିତି ସୀତାକୁଣ୍ଡର ମଜା।